କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନୀୟତା ଅବଲମ୍ବନ କରିବାକୁ ପଡ଼ିବ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଆପଣଙ୍କ କ୍ୟାରିୟର୍ କିପରି ରହିବ ବିଜନେସ୍ ଆଉ ବ୍ୟାପାର କିପରି ରହିବ ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ କହିବୁ ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ କୋଡ଼ିଏ ତାରିଖର ଦିନ ସବୁଠାରୁ ପ୍ରଥମେ ଆମେ ଆପଣଙ୍କୁ କହିବୁ ବିଶେଷ ଭାବରେ କି କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ବିଶେଷ ଭାବରେ ଏଠି ଆମେ ଆପଣମାନଙ୍କୁ କହିବୁ କି ଫ୍ରେଣ୍ଡସ୍ ପ୍ରକୃତି ଆଜି ଆପଣଙ୍କୁ ଭରପୁର ସାଥ ପ୍ରଦାନ କରିବ କୌଣସି ଲାଭଦାୟକ ଏବଂ ମହତ୍ଵପୂର୍ଣ୍ଣ ସମାଚାର ମିଳିବା କାରଣରୁ ଆପଣ ସ୍ଵୟଂକୁ ଆତ୍ମବଳ ଏବଂ ଭାବନାତ୍ମକ ରୂପରେ ବହୁତ ଅଧିକ ସଶକ୍ତ ଅନୁଭବ ମଧ୍ୟ କରିବେ ଅଟକିଥିବା କାର୍ଯ୍ୟକୁ ପୂରା କରିବା ପାଇଁ ମଧ୍ୟ ଆପଣ ପୁରା ପରିଶ୍ରମ ମଧ୍ୟ କରିନେବେ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ଦିନ ସାବ୍ୟସ୍ତ ମଧ୍ୟ ହୋଇଯିବ ଏ ଦିନ କୌଣସି ମହତ୍ଵପୂର୍ଣ୍ଣ ସମାଚାର ଆପଣଙ୍କୁ ଅବଶ୍ୟ ମିଳିବ ଆର୍ଥିକ ସମସ୍ୟା ସୁଧୁରିବ ଅଟକିଥିବା କୌଣସି ଜମି ବାଡ଼ି ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାର ବିଶେଷ ଭାବରେ ଯୋଗ ବନୁଛି କୌଣସି ପୁରୁଣା ମିତ୍ରଙ୍କ ସହ ମୁଲାକାତ୍ ହେବା ଦ୍ୱାରା ମନ ଆପଣଙ୍କର ପ୍ରସନ୍ନ ରହିବ ଏ ଦିନରେ ସୁଖ ସୁବିଧା ଯେପରି ଜିନିଷକୁ କିଣାକିଣିରେ ଆପଣ ଆପଣଙ୍କ ଟାଇମ୍କୁ ସ୍ପେଣ୍ଡ କରିବେ ନିଜର ପ୍ରତିଭା ଆଉ କ୍ଷମତାକୁ ବୁଝନ୍ତୁ ଏହା ଦ୍ୱାରା ଆପଣଙ୍କର ବ୍ୟକ୍ତିତ୍ୱରେ ଅଧିକ ନିଖାର ଦେଖିବାକୁ ମିଳିବ ତଥା ସମାଜରେ ଆପଣଙ୍କର ଛବି ମଧ୍ୟ ବଢ଼ିଯିବ ଏ ଦିନରେ ବ୍ୟସ୍ତତା ପୂର୍ଣ୍ଣ ରହିବ କାମର ବହୁତ ହିଁ ଅଧିକତା ଆପଣଙ୍କ ପାଇଁ ରହିବ କିନ୍ତୁ ସଫଳତା ମିଳିବା ଦ୍ୱାରା ଥକାପଣ ଆପଣଙ୍କର ଦୂର ହେବ ଏବଂ ଉତ୍ସାହ ଆପଣଙ୍କର ବନିକି ମଧ୍ୟ ରହିବ ଘରେ ବନ୍ଧୁବାନ୍ଧବଙ୍କ ଆଗମନରୁ ମଉଜ ମଜଲିସ୍ରେ ଆପଣ ଆପଣଙ୍କ ଟାଇମ୍କୁ ସ୍ପେଣ୍ଡ କରିବେ ନିଜର ଯୋଜନାକୁ ସଫଳ ବନେଇବାରେ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଉତ୍ତମ ଦିନ ରହିବ କାଫି ଲମ୍ବା ଟାଇମ୍ରୁ ଚାଲି ଆସୁଥିବା କୌଣସି ପ୍ରକାରର ପ୍ରୋବ୍ଲେମରୁ ଏ ଦିନରେ ଆପଣଙ୍କୁ ମୁକ୍ତି ମିଳିଯିବ ଯାହାଦ୍ୱାରା ଆପଣ ଏ ଦିନରେ ନିଜକୁ ଚିନ୍ତାମୁକ୍ତ ବୋଲି ମଧ୍ୟ ଅନୁଭବ କରିବେ ଏବଂ ଆର୍ଥିକ ମାମଲାରେ ମଧ୍ୟ ଖୁସି ଏବଂ ମହତ୍ଵପୂର୍ଣ୍ଣ ନିର୍ଣ୍ଣୟ ନେବା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ ତା ସହିତ ସମୟର ଚାଲ ଆପଣଙ୍କ ସପକ୍ଷରେ ରହିବ ଏହାର ଆପଣ ଭରପୁର ଉପଯୋଗ ମଧ୍ୟ କରିନେବେ ଆପଣଙ୍କ ଭିତରେ କାର୍ଯ୍ୟ ପ୍ରଣାଳୀ କାରଣରୁ ବିଶେଷ ଭାବରେ ଆପଣଙ୍କର ସପକ୍ଷରେ ପ୍ରଶଂସାର ପାତ୍ର ମଧ୍ୟ ହୋଇଯିବେ କିନ୍ତୁ କୌଣସି ବି କାର୍ଯ୍ୟ ଅଥବା ଯୋଜନା ପୂର୍ବରୁ ରୂପରେଖା ଅବଶ୍ୟ ଆପଣ ବନେଇ ନିଅନ୍ତୁ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଅନେକ ପ୍ରକାରର ସଫଳତା ଏ ଦିନରେ ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ମଧ୍ୟ ହେବାକୁ ଯାଉଛି ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ଯଦି କହିବା ନିଜର କ୍ରୋଧ ଜଲ୍ବାଜିରେ ସ୍ୱଭାବରେ ଆପଣ ନିୟନ୍ତ୍ରଣ ବିଶେଷ ଭାବରେ ରଖନ୍ତୁ କୌଣସି ସମ୍ବନ୍ଧିତ ବା ପଡ଼ୋଶୀଙ୍କ ସହ ବାଦ ବିବାଦ ଯେପରି ସ୍ଥିତି ମଧ୍ୟ ଆପଣଙ୍କର ଆସିପାରେ ଭଲ ଏହା ହେବ କି ନିଜର କାର୍ଯ୍ୟ ଉପରେ ଆପଣ ଧ୍ୟାନ ରଖନ୍ତୁ ଅନ୍ୟର ଅଯଥା କଥାକୁ ଆପଣ ନଜରଅନ୍ଦାଜ କରନ୍ତୁ ମନରେ କିଛି ଭୁଲ ଭଳି ସ୍ଥିତି ହେବାର ଆଶଙ୍କା ବନିବାର ଯୋଗ ମଧ୍ୟ ବନୁଛି নিজ স্বভাৱ উপ আপোনাৰ নিন্ত্ৰণ ৰখন্তু কাংকিনা কেৱল ক্ৰোধপূৰ্ণ বাণী অন্য় আঘাত পাৰে সম্বন্ধৰে কটুতা আপোনালোকৰ আচিব তাৰ আয় সংশাতে আপোনাৰ বনি ৰবে তাতে খৰ্চ আপোনালোকৰ বৃদ্ধি হ'ব সেইপাই নিজৰ বজেট অনুসাৰে খৰ্চ কৰোঁ কিছু অসুস্থতা আপোনাৰ অনুভৱ কৰবে কিন্তু আপোনালোকৰ কনফিডেন্স আপোনাক আক্টিভ বনাইকি ৰখিব যদি কয় অলপ কাৰণৰ କୌଣସି ପ୍ରକାରର ଧନହାନି ମଧ୍ୟ ଆପଣଙ୍କୁ ହୋଇପାରେ ଭାଇ ଭଉଣୀଙ୍କ ଦ୍ୱାରା ଆପଣ ଆପଣଙ୍କର ସମ୍ବନ୍ଧକୁ ଖରାପ କରିବାକୁ ଦିଅନ୍ତୁ ନାହିଁ ଏହା ଦ୍ଵାରା ଅକାରଣରେ ଚିନ୍ତା ଆପଣଙ୍କର ଉତ୍ପନ୍ନ ହୋଇପାରେ କିଛି ପ୍ରତିଦ୍ୱନ୍ଦ୍ୱୀ ଜ୍ୱଳନ ଭାବନା କାରଣରୁ ଆପଣଙ୍କ ପାଇଁ କିଛି ନକାରାତ୍ମକ ବାତାବରଣ ମଧ୍ୟ ଉତ୍ପନ୍ନ ହେବ ଏବଂ କିଛି କଥାକୁ ନେଇ ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ କିନ୍ତୁ ଟିକେ ସାବଧାନତା ଆପଣଙ୍କୁ ପ୍ରୋବ୍ଲେମରୁ ମୁକ୍ତି ପ୍ରଦାନ କରିବ ଘରର ବଡ଼ ବୃଦ୍ଧଙ୍କର ଅବହେଳା ଆଦୌ କରନ୍ତୁ ନାହିଁ କେବେ କେବେ ଭୁଲ ବୁଝାମଣା ଆଉ ଅଳସ୍ୱାମୀ କାରଣରୁ ଆପଣଙ୍କର ବନୁଥିବା କାର୍ଯ୍ୟରେ ରୋକାବଟ ମଧ୍ୟ ଆସିପାରେ ଏହା ସହିତ ନିଜ ବିଚାରରେ ମଧ୍ୟ ଆପଣ ଲଚିଲାପଣନ ଆଣନ୍ତୁ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଯଦି କହିବା ବୈବାହିକ ଜୀବନରେ ସାମଞ୍ଜସ୍ୟ ରହିବ ମନୋରଞ୍ଜନ ସମ୍ବନ୍ଧିତ କାର୍ଯ୍ୟରେ ଆପଣ ଆପଣଙ୍କ ସମୟ ବ୍ୟତୀତ କରିବା ଦ୍ୱାରା ପରିବାରରେ ହ୍ରାସ ପରିହାସ ଆଉ ଖୁସିର ମାହଲ ରହିବ ପାରିବାରିକ ବାତାବରଣ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ ପ୍ରେମ ସମ୍ବନ୍ଧରେ ମଧ୍ୟ ପ୍ରଘଡ଼ତା ଆପଣଙ୍କର ଆସିଯିବ ରୋମାଣ୍ଟିକ୍ ମାହୋଲ ମଧ୍ୟ ରହିବ ନିକଟ ସମ୍ବନ୍ଧୀୟଙ୍କ ଦ୍ୱାରା ଆପଣ ଡିନର୍ରେ ଯିବାର ପ୍ରୋଗ୍ରାମ୍ ମଧ୍ୟ ବନେଇ ପାରନ୍ତି କାଫି ସମୟ ପରେ ଘରୁ ବାହାରକୁ ବାହାରିବା ଏବଂ ଲୋକଙ୍କ ସହ ମିଳାମିଶା କରିବା ଆପଣଙ୍କୁ ଖୁସି ମଧ୍ୟ ପ୍ରଦାନ କରିବ ପାରିବାରିକ ବାତାବରଣ ଆପଣଙ୍କର ଖୁସି ଭାର ରହିବ ଘରର ସବୁ ସଦସ୍ୟମାନେ ଜଣେ ଆଉ ଜଣଙ୍କ ସହ ନିଜର ଟାଇମ୍କୁ ସ୍ପେଣ୍ଡ କରିବେ ବାହାର ସମ୍ବନ୍ଧରେ ସାବଧାନ ରୁହନ୍ତୁ ଏସବୁରେ ଆପଣଙ୍କର ମାନହାନି ହେବାର ସମ୍ଭାବନା ରହିଛି ପରିବାରର ବ୍ୟକ୍ତି ଆପଣଙ୍କ ଉପରେ କିଛି କ୍ରୋଧିତ ହୋଇପାରନ୍ତି କାରଣ କାମର ବ୍ୟସ୍ତତା କାରଣରୁ ଆପଣ ପରିବାରକୁ ଟାଇମ୍ ଦେଇପାରିବେ ନାହିଁ ସେଥିପାଇଁ ତାଙ୍କ ପ୍ରତି କିଛି ଟାଇମ୍ ବାହାର କରିବାର ଅବଶ୍ୟ ଆବଶ୍ୟକତା ରହିଛି ବୈବାହିକ ସମ୍ବନ୍ଧରେ କିଛି ସମୟରୁ ଚାଲି ଆସୁଥିବା ଚିନ୍ତାକୁ ଆପଣ ବସିକି ସଫଳତାରୂପ ସୁଲେଇ ଦେବେ ତା ସହିତ ଘରର ବାତାବରଣ ପୁଣି ସୁଖ ଆଉ ମଧୁରପୂର୍ଣ୍ଣ ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ବ୍ୟବସାୟ କ୍ୟାରିୟର କିପରି ରହିବ ଆପଣ ବ୍ୟବସାୟରେ ପ୍ରଡ଼କ୍ସନ୍ ସମ୍ବନ୍ଧିତ କାର୍ଯ୍ୟରେ କମି ଆସିବା କାରଣରୁ ଚିନ୍ତା ଉତ୍ପନ୍ନ ହୋଇପାରେ କିନ୍ତୁ ଆପଣଙ୍କର ପେମେଣ୍ଟ ଆସିବା କାରଣରୁ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ ସେଥିପାଇଁ ଆପଣଙ୍କୁ ଭାବିବାର ଅତି ଆବଶ୍ୟକତା ନାହିଁ କୌଣସି ଉଚ୍ଚ ଅଧିକାରୀଙ୍କର ସହଯୋଗ ଆପଣଙ୍କ କାର୍ଯ୍ୟରେ ମୁନା ମୁତାବକ ସଫଳତା ଆପଣଙ୍କୁ ପ୍ରଦାନ କରିବ ଏହା ସହିତ କୌଣସି ବଡ଼ ଅର୍ଡ଼ର ମିଳିବାର ଆପଣଙ୍କୁ ସମ୍ଭାବନା ରହିଛି ସରକାରୀ ସେବାୟତ ବ୍ୟକ୍ତିବିଶେଷଙ୍କ ଉପରେ କାମର ଅଧିକ ବୋଝ ମଧ୍ୟ ଏ ଦିନରେ ରହିବ ତା ସହିତ କାର୍ଯ୍ୟକ୍ଷେତ୍ରରେ କୌଣସି ବି ନିର୍ଣ୍ଣୟ ଆପଣ ଏକା ନିଅନ୍ତୁ ନାହିଁ ଗ୍ରୁପ ବନେଇକି କାମ କରନ୍ତୁ ଏହାସହ ବ୍ୟବସ୍ଥା ଉତ୍ତମ ବନେଇକି ରହିବ ଆର୍ଥିକ ମାମଲାରେ କାହା ଉପରେ ଅଧିକ ଭରସା କରନ୍ତୁ ନାହିଁ ନା କୌଣସି ପ୍ରକାରର ସମ୍ଝୌତା କରିବେ ଫ୍ରେଣ୍ଡ ଯଦି କହିବା ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଅନୁରୂପ ଭଲ ପରିଣାମ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି ଏ ଦିନରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ବହୁତ ଅଧିକ ସହଯୋଗ ପ୍ରାପ୍ତ ହେବ ଚାକିରି ପେସା ବ୍ୟକ୍ତି କୌଣସି ସରକାରୀ ମାମଲାରେ ଫସି ମଧ୍ୟ ପାରନ୍ତି ତେଣୁ ସାବଧାନ ରୁହନ୍ତୁ ବ୍ୟବସାୟିକ ପରିସ୍ଥିତି ଆପଣଙ୍କର ଅନୁକୂଳ ବନିକି ରହିବ ନିଜର ପୁରା ଧ୍ୟାନ ବିଜନେସ ଉପରେ କେନ୍ଦ୍ରିତ କରନ୍ତୁ କୌଣସି ବଡ଼ ମନାନ୍ତର ମତାନ୍ତର ହେବାର ସମ୍ଭାବନା ବନୁଛି ବ୍ୟବସାୟିକ ଗତିବିଧି ସମ୍ବନ୍ଧିତ ଯୋଜନା କୌଣସି ବାହାର ବ୍ୟକ୍ତିଙ୍କ ଦ୍ଵାରା ସେୟାର କରନ୍ତୁ ନାହିଁ କି ଆପଣଙ୍କର ଅନୁଚିତ ଉପଯୋଗ କରିପାରେ ଅର୍ଡ଼ର ସମ୍ବନ୍ଧିତ ସବୁ କାର୍ଯ୍ୟରେ ଆପଣ ଉପଯୋଗ ମଧ୍ୟ କରନ୍ତୁ ଚାକିରୀ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦିନ ବହୁତ ହି ଲାଭଦାୟକ ଦିନ ରହିବା ପାଇଁ ଯାଉଛି ତା ସହିତ ଚାକିରୀ ସମ୍ବନ୍ଧିତ ଆପଣଙ୍କୁ ବହୁତ ହି ଭଲ ଖୁସି ଖବର ମଧ୍ୟ ଏ ଦିନରେ ପ୍ରାପ୍ତ ହୋଇଯିବ ଯାହା ପାଇଁ ଆପଣଙ୍କୁ କାଫି ଖୁସିର ମଧ୍ୟ ଅନୁଭବ ହେବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଗ୍ୟାସ୍ ଏବଂ ଏସିଡିଟି ଭଳି ପ୍ରୋବ୍ଲେମରେ ଆପଣଙ୍କୁ ଆସିପାରେ ଖାଦ୍ୟପେୟରେ ସଂଯମତା ରକ୍ଷା କରନ୍ତୁ ବ୍ୟବସ୍ଥିତ ଦିନ ଚର୍ଯ୍ୟା ରଖିବାର ଆପଣଙ୍କ ଅତି ଆବଶ୍ୟକତା ରହିଛି ସ୍ୱାସ୍ଥ୍ୟ ମୌସୁମୀ ପରିବର୍ତ୍ତନ କାରଣରୁ ଥକାପଣ ଆପଣ ବିଶେଷ ଭାବରେ ଅନୁଭବ କରିବେ ତା ସହିତ ନିଜର ଇମ୍ୟୁନିଟି ସିଷ୍ଟମ୍କୁ ଷ୍ଟ୍ରଙ୍ଗ କରିକି ରଖନ୍ତୁ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଯଦି କହିବା ଆଜି ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ସାତଟି କନ୍ୟାଙ୍କୁ ଘରକୁ ଡାକିକି ପ୍ରସାଦ ସ୍ୱରୂପ ତାଙ୍କୁ କ୍ଷୀରି ଖୁଆନ୍ତୁ ତା ସହିତ ତାଙ୍କୁ ଦକ୍ଷିଣରେ ବିଶେଷ ଭାବରେ କିଛି ପଇସା ମଧ୍ୟ ଦେଇଦିଅନ୍ତୁ ଏପରି କରିବା ଦ୍ୱାରା ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ଚ୍ୟାନେଲ୍ ନୂଆ ଆସିଥିଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ